ହ୍ୟାଲୋ ଭାଇ ଭଉଣୀ, କେମିତି ଅଛନ୍? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ସ୍ୱାତି ଶୋଇକି ଉଠିଲା ବେଳାରେ ତା ସହିତ ଟିକେ ଭିଡ଼ିଓ ବନେଇନୁ। ପିଜୁଳି ଖାଇବାକୁ ଦେଇଥିବାରୁ ମୁଁ ନାଇଁ ଖାଇଲେ ବେଳେ ଗୋଟେ ଥାପଡ଼ଟେ ମୋତେ ଲଗେଇ ଦେଲା। ଯେତେବେଳେ ନାଇଁ ଖାଇ କହିଲା ବେଳେ ଗୋଟେଟା ମନା କଲେ ବୋଲେ ଆଉ ଗୋଟେ ଆଣିକି ପାଟିରେ ଚୁଣ୍ଟଉଛି। ମାମ୍ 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 କହିଲା, ଖୋଉଥିଲା ସିନା ପଡ଼ିଗଲା। ତାପରେ ଆଉ ଗୋଟେ ଖୁନ୍ଦା ଲଗେଇଦେଲା ମୋତେ। ପାଣି ପିଇବା ପାଇଁ ପିଜୁଳି ଖାଇ ଖାଇ ସବୁ ତଣ୍ଟି ଶୁଖିଗଲା। ପାଣି ପିଇବାକୁ ଦେଲି। ପାଣିରା କ'ଣ କଲା ନା ମୋ ଦେହରେ ଆସିକି ପୁଚ୍ କରିଦେଲା ଆଉ ଦାନ୍ତ ଦେଖି ଦେଖି ହସିଥାଉଛି। ଏଇପଟେ ଦେଖିପାରୁଥିବେ ମୋତେ, ମୁଇଁ ମିଛି ମିଛିରେ କାନ୍ଦୁଛି। ସେ ଆସିକି କିନ୍ତୁ ମୋ ଲୁହ ପୋଛିବ। ଆପଣମାନେ ଦେଖିବ, ସେ ମୋତେ କେତେ ଭଲ ପାଉଛି ମୋ ଝିଅ। ଇଆଡ଼େ ମୁଇଁ ମିଛି ମିଛିରେ କାନ୍ଦୁଛି, ସେ ଡାଇରେକ୍ଟ ଦୌଡ଼ି ଦୌଡ଼ି ଆଇଲା, ମୋବାଇଲକୁ ଡୁଙ୍ଗଲା। କ'ଣ ଭାବିଲା, ମୋବାଇଲକୁ ଡୁଙ୍ଗିକି ସେ ଉଠେଇକି ମୋ ମୁହଁଟାକୁ ତ ପୋଛୁଛି। କେଉଁ ବାଗରେ ପିଛୁଛି ହାତରେ, ମାନେ ତା ନଖ ଆଙ୍ଗୁଳି ମୋ ଆଖିରେ କେଚି କାଣ୍ଡିଟେ ହେଇଯାଉଛି। ଆଉ ଟିକେ କେଚି ଦେଉଛି ଆଖିରା ଆଉ ଲୁହ ପୋଛୁଛି। ନାଇଁ ହେବାରୁ ତା ସାର୍ଟଟାକୁ ଟିକେ ଟେକିକି ତା ସାର୍ଟରେ ମୋ ଲୁହରା ପୋଛି ଦିଏ, କାହିଁକି ନା ସେ ଯେତେବେଳେ କାନ୍ଦେ ମୁଇଁ ତା ଲୁହରା ପୋଛି ଦିଏ ସାର୍ଟରେ, ସେଥିପାଇଁ ସେ ମୋତେ ସେମିତି ପୋଛୁ।